আজ রাতে সে নারী তুমি ফোন করব ঘর ডাকিব যা চাইবে তা করি কেবল রাতে শূরু নিজ তকিয়া তলে রখ গ্যার্টি দেছি কেবল এক মিনিট্রে প্রভাব পড়া আরম্ভ হয়ে যাব সে নারী তুম পাখক আসবাই ছটপট হব হ্যাঁ ফ্রেন্ডস যদি আপনার কেউ ঝিউ বা বিবাহিত নারীর সুন্দরতা দেখি ତା ଆଡ଼କୁ ଆକର୍ଷିତ ହେଉଛନ୍ତି ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ଆଜି ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ଏହାକୁ ରଖ ଗ୍ୟାରେଣ୍ଟି ଦେଉଛି ସେ ଝିଅ ହେଉ ବା ବିବାହିତା ନାରୀ ତୁମ ପାଖକୁ ଆସିବା ପାଇଁ ଛଟପଟ ହେବ ଯାହା ଚାହିଁବେ ତାହା କରିବ ତୁମର ସବୁ ଇଚ୍ଛା ପୂରଣ କରିବ ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଏହାର ପ୍ରୟୋଗ কেৱি খালি যায় নে যে বা বিবাহিত নাৰী উপ আপোন এই বসীকৰণক মাত্ৰ গোটেই থৰ প্ৰয়োগ কৰি দিয়ে সেই সময় ঠাৰ আপোন বছৰে হৈ যাব আপোনাৰ আকৰ্চিত হোৱা লাগিব আপোনাক ভাল পাইক লাগিব আপোনালোক প্ৰেমৰে এমি দিবানী হৈ যাব কি আপোনাক ছি গোটেই মুহূৰ্ত বি ৰপাৰিব নে কেৱল আপোনাক নিজ তকীয়া তলে এয়া ৰখিবাৰ অ তাপরে দেখিবে চমৎকার না কেতে থর এমিতি হয়ে থাকে কি আপনার যে ঝিউ বা নারীকে মনে মনে ভালো পাও সি আপনার ভালো পায়েনি অন্য কাহকু ভালো পায়ে আপনার তা পছরে গোড়াই গোড়াই তাররতা দেখি তা পছরে গোড়াই গোড়াই থকি যা কিন্তু যেতে চেষ্টা কলে সে ঝিউ বা নারীকে পটাই পেনি তা নিজের মনকথা কারি তেমন ଯଦି ଆପଣ ଏହିପରି ପରିସ୍ଥିତିରେ ପଡ଼ିଛନ୍ତି ଯେତେ ଚେଷ୍ଟା କଲେ ମଧ୍ୟ ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ପଟେଇ ପାରୁନାହାନ୍ତି ତେବେ ମାତ୍ର ଥରେ ନିଜ ତକିଆ ତଳେ ଏହାକୁ ରଖିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ହେଉ ବା ବିବାହିତା ନାରୀ ରାତିଦିନ ଆପଣଙ୍କ କଥା ଭାବିବ ନିଜେ ଆସିବ ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଆପଣଙ୍କ ପ୍ରେମରେ ଏମିତି ଦିବାନି ହେଇଯିବ କି ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ କୌଣସି ପ୍ରକାର ବାଧା ଦେବ ନାହିଁ ତେବେ ଏହି ବଶୀକରଣ କରିବା ଅତି ସହଜ ଏହାକୁ ଆପଣ କିପରି କରିବେ କେମିତି କରିବେ ଏହାର ପ୍ରୟୋଗବିଧି କ'ଣ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗବିଧି ଠିକ୍ ଭାବରେ ବତେଇବି ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନ ସହିତ ଦେଖିବେ ତେବେ ଯାଇକି ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ ତା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ କାହିଁକିନା ଇଏ ହେଉଛି ମହା ଶକ୍ତିଶାଳୀ ବଶୀକରଣ ତେଣୁ ଏହାକୁ ଆପଣ କେବଳ ଶୁକ୍ରବାର ଦିନ କରିବେ ରାତିରେ ଶୋଇବା ପୂର୍ବରୁ କରିବେ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବଶୀକରଣକୁ ଆରମ୍ଭ କରିବେ ପ୍ରଥମେ ଆପଣ କ'ଣ କରିବେ ଯେଉଁ ଝିଅ ବା ବିବାହିତା ନାରୀକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ଘର ସାମ୍ନାରୁ ଆପଣ ଅଳ୍ପ ଟିକିଏ ମାଟି ନେଇ ଆସିବେ ଯଦି ଆପଣଙ୍କୁ ତା ଘର ସାମ୍ନାରୁ মাটি মিলে আপোনাৰ অলপটিকে ধূলি সেই ঝিঅ বা স্ত্ৰীৰ ঘৰ সামনু নে আচিব যা আপোনাৰ নিজ বছৰে কৰিবকো চতিকি কৰি চাৰিব আপোনাৰ কণ কৰো যেতিব শপাই যিব খণ্ড সাধা কাগজ আও কলা কলম আনিব তাৰপৰা প্ৰথমে আপোনাৰ সেই ঝিয় বা স্ত্ৰীৰ নাম লিখিব যা আপোনাৰ নিজ বছৰে কৰিবকোঁ তাৰ পাখৰে আপোনাৰ নিজৰ নাম লেখিব ନାମ ଲେଖିସାରିବା ପରେ ଆପଣ କ'ଣ କରିବେ ଯେଉଁ ମାଟି ଆଣିଛନ୍ତି ସେହି ମାଟିକୁ ସେଇ କାଗଜ ଉପରେ ରଖିବେ ଆଉ ତା ଉପରେ ଅଳ୍ପ ଟିକିଏ ସିନ୍ଦୁର ପକାଇଦେବେ ଏତିକି କରିସାରିବା ପରେ ସେ କାଗଜକୁ ଭଲ ଭାବରେ ମୋଡ଼ିକି ଆପଣ କ'ଣ କରିବେ ସାତ ଥର ସେଇ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଆଉ ସାତଥର ନିଜର ନାମ ଉଚ୍ଚାରଣ କରିବେ ଏତିକି କରିସାରିବା ପରେ ସେ ଯେଉଁ ପୁଡ଼ିଆକୁ ବା ପୁଟୁଳିକୁ নিজৰ তকীয়া তলে ৰখিকি শৈ পাৰ এপটে আপোনাৰ এই বিধি কৰিব মাত্ৰে সপটে প্ৰভাৱ পঢ়িব আৰম্ভ হৈ যাব সেই ঝিয় হও বা বিবাহি নাৰী সেই সময় ঠাৰ আপোনাৰ আকৰ্শিত হোৱা লাগিব ধন্যবাদ